ନମସ୍କାର ନମସ୍କାର ପ୍ରଶାନ୍ତ, ବହୁତ ବହୁତ ଧନ୍ୟବାଦ ଆମନ୍ତ୍ରିତ କରିଥିବାରୁ। ଆପଣ ଯୋଉଟା କହିଲେ ସେଟା ମୁଁ ବି ମାନେ ଜଷ୍ଟ ଇନଫ୍ୟାକ୍ଟ ଆଜି ସକାଳେ କାଲିଠୁ ଆମେ ଜାଣୁଛୁ ଏଇ ଯୋଉ ନୂଆ ଭେରିଏଣ୍ଟ ବିଷୟରେ, ଏଇଟା କେବଳ ଭାରତ ବର୍ଷରେ ନୁହେଁ, ଏଠି ବି ମାନେ ଆମର ୟୁକେରେ ବି ଚର୍ଚ୍ଚାର ବିଷୟ ବନିଯାଇଛି। ଏଇଟା ମୁଁ ଭାବୁଛି ପ୍ରଥମଟା ମଧ୍ୟପ୍ରଦେଶରେ ଦେଖାଯାଇଥିଲା, ଗୋଟେ ୱୁମେନ୍ ଗୋଟେ ଓଲ୍ଡ ଏଲ୍ଡରଲି ବୃଦ୍ଧ ଜଣଙ୍କୁ ଦେଖାଯାଇଥିଲା, ଆଉ ଜଣାଯାଉଛି ଯେ ସେ ସ୍ତ୍ରୀ ଲୋକଙ୍କୁ ଭ୍ୟାକ୍ସିନ ବି ଦିଆ ହେଇଥିଲା। ତେଣୁ ଏଇଟା ଗୋଟେ ଯୋଉ ଆମର ଡେଲ୍ଟା ଭେରିଏଣ୍ଟ ଥିଲା, ଯୋଉ ଇଣ୍ଡିଆନ ମାନେ ଆମେ ଇଣ୍ଡିଆନ ଭେରିଏଣ୍ଟ ତ କହୁନୁ, ତାକୁ ଡେଲ୍ଟା ଭେରିଏଣ୍ଟ କହୁଛୁ, ଯୋଉ ତାର ଗୋଟେ ମ୍ୟୁଟେସନ ବୋଲି ଜଣାଯାଉଛି। ୟା ବିଷୟରେ ବେଶୀ ତଥ୍ୟ ଆମକୁ ମିଳିବ ଏପର୍ଯ୍ୟନ୍ତ ସେମିତି ଆମେ କହିପାରିବାନି କି ଏଇଟା ବେଶୀ ଭିରୁଲେଣ୍ଟ କି ନାହିଁ। ଡେଫିନେଟଲି ଇଟ୍ସ ଅ ଭେରିଏଣ୍ଟ ଅଫ କନ୍ସର୍ନ, ମାନେ ଜଣାଯାଉଛି ଇଟ୍ ଇଜ୍ ବିଲିଭ କି ଏଇଟା ଆହୁରି ଘାତକ ସାବ୍ୟସ୍ତ ହବ, ବେଶୀ ମାନେ ଆପତ୍ତିଜନକ ମାନେ ବେଶୀ ଡକ୍ଟର ମାନେ ଭାଗ୍ୟଶ୍ରୀ, ଲୋକଙ୍କୁ ଏହାର ସଂକ୍ରମଣର ମାତ୍ରା ଅଧିକ ହେବ, ମାତ୍ର ଆଗରୁ ଯେଉଁଠି ଜଣଙ୍କ ସଂସ୍ପର୍ଶରେ ଆସିଲେ 3 ଜଣ 4 ଜଣ 5 ଜଣ ହଉଥିଲେ, ଏଇଟା ଅଧିକ ସଂଖ୍ୟାରେ ସଂକ୍ରମିତ ହେବେ। ସେଇଟା ଯାହା ଯାହା ମୁଁ କହିଲି, ଏହାର ବେଶୀ ଷ୍ଟଡି ଏପର୍ଯ୍ୟନ୍ତ କରାଯାଇନି, ଯେହେତୁ ଗୋଟେ ଏକଦମ ନୂଆ ଭେରିଏଣ୍ଟ ଦେଖାଯାଇଛି। ଯୋଉ ଡେଲ୍ଟା ଭେରିଏଣ୍ଟ ଥିଲା ତାର ଏଇଟା ଗୋଟେ ମ୍ୟୁଟେସନ ବୋଲି ଜଣାପଡୁଛି। ତେଣୁ ଆମେ ଜାଣିଛୁ ଡେଲ୍ଟା ଭେରିଏଣ୍ଟ ବହୁତ ବେଶୀ ତାର ସଂକ୍ରମଣ ରେଟ୍ ବେଶୀ, ତାମାନେ ତାକୁ ଯଦି ଆମେ ଫଲୋ କରିବା ମୁଁ ଭାବୁଛି ୟାର ବି ସଂକ୍ରମଣ ରେଟ୍ କାଫି ଅଧିକ ହବ। ଓକେ, ଆଉ ଗୋଟେ କଥା କୁହାଯାଉଛି, ଅବଶ୍ୟ ଖାଲି ହୁ ଆଉ ଏମ୍ସର ଯୋଉ ଷ୍ଟଡି କହୁଛି ଯେ ପିଲାଙ୍କ ପାଇଁ ଏତେ ବିପଦ ନାହିଁ, କିନ୍ତୁ ପିଲାଙ୍କ ପାଇଁ ଇଏ କେତେ ବିପଦଜନକ? କାରଣ ଇଏ ଅନ୍ୟମାନଙ୍କୁ ଯେମିତି ହବ, ପିଲାଙ୍କୁ ବି ସେମିତି ହବାର ଚାନ୍ସେସ୍ ଅଛି। ଡକ୍ଟର ଭାଗ୍ୟଶ୍ରୀ ଆଜ୍ଞା, ଦେଖନ୍ତୁ ପିଲାମାନଙ୍କ କ୍ଷେତ୍ରରେ ଆପଣ ଯାହା କହିଲେ, ବର୍ତ୍ତମାନ WHO ଆଉ ଏମ୍ସ ର ଷ୍ଟଡି କହିଛି, ସେମିତି କିଛି ବେଶୀ ତଥ୍ୟ ନାହିଁ କି ପିଲାମାନଙ୍କୁ ଥାର୍ଡ ୱେଭ ହଉ କିମ୍ବା ଯୋଉ ନ୍ୟୁ ଭେରିଏଣ୍ଟ ହଉ ବେଶୀ ଆଫେକ୍ଟ କରିବ। କିନ୍ତୁ ଯୋଉ ନୂଆ ଏଇ ଯୋଉ ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ର ଷ୍ଟଡି ମତେ ମାନେ ମୁଁ ଜାଣିଥିବାରେ ଏମିତି କିଛି ଆସିନାହିଁ କି ଯୋଉଟା କହିବ ପିଲାମାନଙ୍କୁ ବେଶୀ ଏଫେକ୍ଟ କରୁଛି। ପିଲାମାନଙ୍କ କ୍ଷେତ୍ରରେ ବହୁତ ବଡ ପଜିଟିଭ ଜିନିଷ ଅଛି, ଜେନେରାଲି ତାଙ୍କର ଇମ୍ୟୁନିଟି ଟିକେ ଭଲ ଥାଏ, ତାଙ୍କର ରେସ୍ପିରେଟରି ଆବିଲିଟି କାପାସିଟି ବେଶୀ ଭଲ ଥାଏ, ତାଙ୍କର ଭାସ୍କୁଲାର ହେଲ୍ଥ ମାନେ ଯୋଉ ରକ୍ତ ରକ୍ତ ଆଉ ଏଇ ଯୋଉ ମାନେ ଆର୍ଟ୍ରିସ ଗୁଡା ଗୋଟେ ୱେଲ୍ ତାଙ୍କର ଇଏ ଥାଏ। ତେଣୁ ପିଲାମାନଙ୍କ କ୍ଷେତ୍ରରେ ସବୁବେଳେ ତାଙ୍କର ଗୋଟେ ଆଡଭାଣ୍ଟେଜ, ସେମାନେ ଗୋଟେ ଆଡଭାଣ୍ଟେଜିୟସ ପୋଜିସନରେ ଅଛନ୍ତି ମେଡିକାଲି ମାନେ ଫିଜିଓଲୋଜିକାଲି। କିନ୍ତୁ ହାଭିଂ ସେଡ୍ ଦାଟ ଆମେ ଜାଣିଛେ କି ଏବେ ପର୍ଯ୍ୟନ୍ତ ପିଲାମାନଙ୍କ ମଧ୍ୟରେ ଟୀକା ହୋଇନାହିଁ, ପିଲାମାନେ ଗୋଟିଏ ବର୍ଗ ଯୋଉଥିରେ ଟୀକା ହେଇଯାଏ। ତେଣୁ ବହୁତ ଗୁଡା ମାନେ ପଜିଟିଭ ନେଗେଟିଭ ଜିନିଷ ଅଛି, ଏପର୍ଯ୍ୟନ୍ତ ତ ସେମିତି କିଛି ତଥ୍ୟ ନାହିଁ କି ଏଇଟା ପିଲାଙ୍କୁ ବେଶୀ ଏଫେକ୍ଟ କରିବ, କିନ୍ତୁ ପ୍ରିଭେନ୍ସନ୍ ଗୋଟେ ସବୁବେଳେ ବେଟର ଜିନିଷ। ଆମକୁ ବି ଗତ ସପ୍ତାହ NHS ଜରିଆରେ ଗୋଟେ ଇମେଲ ଆସିଥିଲା, ଯୋଉଟା କି ସ୍ପେସିଫିକଲି ମାନେ ଆଲର୍ଟ କରାଯାଇଥିଲା କି ମେ ବି ଦେର ଇଜ୍ ଅ ପସିବିଲିଟି ଅଫ୍ ଥାର୍ଡ ଫେଜ୍ ଆଫେକ୍ଟିଂ ଚିଲଡ୍ରେନ୍। ତେଣୁ ଆମେ ସତର୍କତା ସହିତ